କୌଣସି ଦାବିପତ୍ର ତାଙ୍କ ସଂଘ ତରଫରୁ ଦିଆଯାଇନି। ଆଗରୁ ଆପଣ ଦେଖିବେ ଦୁଇ ଥର ଯାକ ସେ ତାଙ୍କ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଥିଲେ। ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ କେହି ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ ଆମ ପାଖରେ ଯେଉଁମାନେ ଅଛନ୍ତି ସେମାନେ କାଲି ବସ୍ ଚଲେଇବେ, ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ। ନାଇଁ ନାଇଁ ଆମେ ଡିଜିଙ୍ଗ ଏଇଥିପାଇଁ ଭେଟିଗଲୁ, ଯେଉଁମାନେ ଏସବୁ କରୁଛନ୍ତି ଯେ ଆମେ ବନ୍ଦ କରିବୁ ଷ୍ଟେରିଂ ଛାଡ଼ କରିବା ପାଇଁ କହୁଛନ୍ତି, ଆମର ଧାରଣା କାଳେ ସେମାନେ ରାସ୍ତାଘାଟରେ କେଉଁଠି ଡିଷ୍ଟର୍ବାନ୍ସ କରିପାରନ୍ତି। ଯଦି ସେମାନେ ଡିଷ୍ଟର୍ବାନ୍ସ କରିବାର ଥିବ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ଡିଜିଙ୍ଗ କହିଥିଲୁ ଯେ ଆପଣ ସୁରକ୍ଷା ଦିଅନ୍ତୁ ବସ୍ ଚଳାଚଳ କରିବୁ। ନାଇଁ ଆମେ ତ ଲୋକମାନଙ୍କୁ କହିବୁ ଯେ ବସ୍ ଚଳାଚଳ ସ୍ୱାଭାବିକ ରହିବ ଏବଂ କୌଣସି ଜାଗାରେ ବସ୍ ବନ୍ଦ ହେବ ନାହିଁ। ଆମର ଯେତେକ ଆଞ୍ଚଳିକ ସଂଘ ଅଛି 64 ସଂଘ ସାରା ଓଡ଼ିଶାରେ ସମସ୍ତଙ୍କୁ କୁହାଯାଇଛି ସେମାନେ ଆଲର୍ଟ ରହିକି ତାଙ୍କ ଷ୍ଟାଣ୍ଡ ମାନଙ୍କରେ ବସ୍ ଚଳାଚଳ କରିବେ। ଯଦି ତାଙ୍କର ଆଙ୍କର କିଛି ଦାବି ଅଛି ସେମାନେ ଆମ ସହିତ ଆଲୋଚନା କରନ୍ତୁ କିମ୍ବା ସରକାରଙ୍କ ସହିତ ଆଲୋଚନା କରନ୍ତୁ, ଯଦି ତାଙ୍କ ଦାବି ପାଇଁ ସେମାନେ ଅନୁସରଣ କରନ୍ତୁ, କିନ୍ତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଠିକ୍ ନୁହେଁ ବୋଲି ଆମେ ତାଙ୍କୁ ଅନୁରୋଧ କରିବୁ। ନାଇଁ ଆମେ ତ ଯେମିତି ଆଜି ସ୍ୱାଭାବିକ ଭାବରେ ଚାଲୁଛି କାଲି ମଧ୍ୟ ସେଇଭଳି ଭାବରେ ସ୍ୱାଭାବିକ ବସ୍ ଚାଲିବ, କିନ୍ତୁ ଆମର ଯେଉଁ ଟାଇମ୍ରେ ସରକାର ଦେଇଛନ୍ତି ସେଇ ଟାଇମ୍ ଅନୁସାରେ ଗାଡ଼ି ଚାଲିବ। ଆମର କୌଣସି ଜାଗାରେ ଚେଞ୍ଜ ଚାଞ୍ଜ କରାଯାଇନି, ରାତିରେ ଚାଲିବ ଦିନରେ ଚାଲିବ। ଆମେ ସରକାର ପାଖରେ ଅନୁରୋଧ କରିବୁ ଯେ ସେମାନେ ତାଙ୍କର କ'ଣ ଦାବି କରୁଛନ୍ତି ତାଙ୍କ ସହିତ ଆଲୋଚନା କରି ଆପଣ ନିଷ୍ପତ୍ତି କରନ୍ତୁ। ଆମେ ଯେହେତୁ ମାଟ୍ରିକ ପରୀକ୍ଷା ଅଛି ସାଧାରଣ ଲୋକ ଏଠି ହଇରାଣ ନ ହୁଅନ୍ତୁ, ବସ୍ ଚଳାଚଳ ସ୍ୱାଭାବିକ ରହିବ। ନାଇଁ ସେଟା ତ ପ୍ରଶାସନ ବୁଝିବ, ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁ ସେମାନେ ଗଣ୍ଡଗୋଳ କରିବେନି। ଆମ ପାଖରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି କର୍ମଚାରୀ ଅଛନ୍ତି ସେମାନେ କେବେ ଗଣ୍ଡଗୋଳ କରିବେନି, ସେମାନେ ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରିବେ। Success can be simple with TSG Gurukul. Endless career, right move for bright future. TSG Gurukul, phone 94387-82020.